ସେତିକି ତୋଳୁନୁ। ତୁ ତ ସବୁ ଫୁଲ ନେଇଯିବୁ ଫେରେ ଆଉ ଫୁଲ ରହିବ କୋଉଠି ତାଥିରେ। ତୁ କାହାକୁ ବାଣ୍ଟୁଛୁ ବୋଧେ ଫୁଲ ନେଇ ସବୁ। ଆଉ ଠାକୁରଙ୍କୁ ଦଉଛୁ ମନେ ଲାଗୁଛି କିଏ ଆ ଭଳିଆ ଧରମ ଭଉଣୀ ଧରମ ଭାଇ କରୁଛୁ ହେଲା। ସେ କ୍ଷୀର ତ ତାର ପୁରା ଦଉଛି ମାନେ ସମସ୍ତିଙ୍କି ନେଇକି ପୁରା ଗାଁ ସାରା ହେଲା। ନା ବେ କ୍ଷୀର ତାର ସବୁ ଧରମ କରମ ସବୁ ପୁରା ତାର ମାନେ ଆଉଛି ହେଲା। ସେ ତାକୁ କାଲି ଆସିଥାଏ ଯେତେ ଫୁଲ ରାତିରୁ କାଲି ମାଣବସା ପାଇଁ ସେ ନେଇଛି ଏ କ୍ଷୀର ହେଲା। ମାନେ କହିବା କଥା ନୁହେଁ କ୍ଷୀର ଯେତେ ଫୁଲ ନେଇଛି ହେଲା। ଭାଇ ଦେଖ ଆମ ଆସିଗଲା କଟକ ଯିବ ବସ୍ ସୁରମା ବସ୍ ଆମ ଗାଁରୁ ପୁରା ଘର ପାଖରୁ ଯାଉଛି। ନା ମୁଁ ଅଛି ନା ମୁଁ ଯାଇନି। ମାଗୁଆ ତା ଫୁଲ ତୋଳିବାରେ ବ୍ୟସ୍ତ ପୁରା। ଏ ସବୁ ଫୁଲ ତୋଳି ସାରିଲୁ ନା କ'ଣ ଗଛରୁ? ହେଇ ବା ଏଠି ଅଛି ନାଲା ଫୁଲ ତୋଳୁନୁ ଏଇ ଗଛରେ। ଆଉ ତୁ ତ ସବୁ ନେଇଯିବୁ ଆଉ ଲୋକ ନେବେ କ'ଣ ଏଠି ଫୁଲ ଅଛି ହେଇଗଲା। ଏସବୁ କ୍ୱାର୍ଟର ତିଆରି ହେଇଗଲାଣି ଘର। ହଁ ଆମ ସେ ପାଖରେ ହେଇ ଯାଉନୁ ଆଣିବୁ ହେଲା। ତା ଆଙ୍କୁଡ଼ା ଗୋଟା ବି ସାଙ୍ଗରେ ନେଇଯାଉଛୁ ସାଇକେଲରେ। ଆଉ ଆଙ୍କୁଡ଼ା ଗୋଟେ ସାଇକେଲ ଧରି ପଳେଇ ଯାଉଛୁ ଆଉ। ଫୁଲ ଗଛ ତୋଳିବା ପାଇଁ କେତେ ସକାଳୁ ଲୋକ ଆଉଛନ୍ତି ଏଠି ହେଲା ବୁଝିଲେ। ମାନେ ପ୍ରବଳ ଲୋକ ଏଠିକି ଆଉଛନ୍ତି ଫୁଲ ତୋଳିବା ପାଇଁ। ତୁ ରାତି 3ଟାରୁ ପଳେଇଛୁ ବୋଧେ ନା 2ଟାରୁ? ତମର ତ ଗୋଟିଏ ଠାକୁର 3ଟା ଫୁଲ ନେବୁ ହେଇଯିବ। ଆଉ କେତେ ଠାକୁରଙ୍କୁ ପୂଜା କରୁଛୁ କି? କାହାକୁ ଦଉଛୁ ତୁ ଫୁଲ? ସମସ୍ତେ ସବୁ ଠାକୁରଙ୍କ ପାଖରେ ଥୋଇ ଦେଇଯାଉ। ଆଚ୍ଛା ସେ ଟିଙ୍କନ ଅଛି ନା ପଳେଇଛି? କ'ଣ ପାଇଁ? ଡେଲି ତାକୁ ନେଇକି ଯାଉଛି? ସକାଳେ ସେମିତି ବେଣୁଛି 5ଟା ବେଳେ ପଳଉଛି ବୋଧେ? ଓହୋ ସେଇଥିପାଇଁ ପଳଉଛି ବେଳାବେଳି ଆଉ। ସେଇଥିପାଇଁ ବେଳାବେଳି ପଳଉଛି 5ଟା ବେଳେ ଆଉ। ହଉ ଠିକ୍ ଅଛି ତୁ ସବୁ ଫୁଲ ତୋଳିକି ଚାଲେ ହେଲା।